ବ୍ରହ୍ମପୁର 10-8 ଧାରଣା ବେଳେ ପ୍ରେମିକ ଦିନେଶଙ୍କ ମା ଦୀପିକାଙ୍କ ଉପରକୁ ଲଙ୍କାଗୁଣ୍ଡ ଫୋପାଡ଼ିବା ସହ ପାଣି ଓଜାଡ଼ି ଦେଇଥିବା ଅଭିଯୋଗ ଆସିଛି। ଆଜି ବ୍ରହ୍ମପୁର ଏସ୍ପିଙ୍କଠାରେ ଦୀପିକା ଅଭିଯୋଗ କରିଛନ୍ତି। ଗତବର୍ଷ ପ୍ରାୟ 6 ମାସ କାଳ ଧାରଣାରେ ବସିଥିଲେ ଦୀପିକା। ପରେ ହାଇକୋର୍ଟରେ ମାମଲା ରହିଥିବାରୁ ଶୀଘ୍ର ନ୍ୟାୟ ମିଳିବ ଆଶାରେ ସେ ଦାଣ୍ଡରୁ ଧାରଣାରୁ ଉଠି ପଡ଼ିଥିଲେ, କିନ୍ତୁ 1 ବର୍ଷ ବିତିଯାଇଥିଲେ ବି ମାମଲା କୋର୍ଟରେ ସେହିଭଳି ପଡ଼ି ରହିଛି। ତାଙ୍କ ପୁଅକୁ ବାପାର ହକ୍ ଓ ତାଙ୍କୁ ବହୁର ହକ୍ ପ୍ରଦାନ ଦାବିରେ ଧାରଣାରେ ବସିଥିଲେ। ଏଯାଏଁ ମାମଲା ଯେଉଁଠିକି ସେଇଠି ରହିଥିବା ବେଳେ ବିଳମ୍ବିତ ନ୍ୟାୟରୁ ବାଧ୍ୟ ହୋଇ ଧାରଣାରେ ବସିଥିବା କହିଛନ୍ତି। ମୁଁ ନ୍ୟାୟ ପାଇଁ ବସିଛି, ଯେହେତୁ ଗୋଟେ ବର୍ଷେ ଉପରେ ହେଲାଣି ମୋତେ କୌଣସି ପ୍ରକାର ନ୍ୟାୟ ମିଳିନି, ନା କୋର୍ଟରୁ ନା କୌଣସି ଜାଗାରୁ। ସେଥିଯୋଗୁଁ ମୁଁ ବହୁତ ହାରାସ ହେଇକି ଏଇଠିକି ଆସିଥିଲି। ଯେହେତୁ ମୁଁ ଆସୁ ଆସୁ ଆପଣ ଦେଖୁଥିବେ କି ମୋ ପ୍ରତି କେମିତି ଟର୍ଚର ମୋତେ ମୋ ଶାଶୁଘର ଲୋକ କରିଛନ୍ତି, ଆଉ ନିଶ୍ଚିତ ଆପଣ ଦେଖନ୍ତୁ ଏତେ ଯଦି ମଣିପୁରରୁ ବି ସେଇ ଷ୍ଟୋରିଟା ଆପଣ ଦେଖିବେ ହେଲେ ଆପଣ ଜାଣିପାରିବେ କି ଲେଡ଼ିଜ୍କୁ ଆମ ଗଞ୍ଜାମରେ ବି କେଉଁ ଟାଇପ୍ର ମାନେ ହାରାସ କରୁଛନ୍ତି, କାହାକୁ ପେଟ କ'ଣ କହୁଛନ୍ତି, କିରୋସିନ ପକାଇକି ଜାଳି ଦେଉଛନ୍ତି ଶାଶୁଘର ଲୋକ। ଆଉ ଦେଖନ୍ତୁ ଏଇ ଟାଇପ୍ର ଲୋକକୁ କ'ଣ ପାଇଁ ମାନେ ଆଇନ କାନୁନ କିଛି ନାହିଁ କି ଆଜ୍ଞା? ଆମକୁ ଯେହେତୁ ଆମର ପଇସା ପତ୍ର ନାହିଁ, ଲେଡ଼ିଜ୍ର କ'ଣ ସମ୍ମାନ ନାହିଁ ନା କ'ଣ ନାହିଁ, ଏଇସବୁ ଜିନିଷ କରୁଛନ୍ତି। ଯେହେତୁ ମୁଁ ସେଥିଯୋଗୁଁ ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲି ମୋର ଅଭିଯୋଗ ଜଣାଇବା ପାଇଁ, ଜଣାଇକି ଆସିଲି। ହଁ ନିଶ୍ଚିତ ଧାରଣା ତ 1 ଇୟର୍ ହେଇଗଲାଣି ମୋତେ କିଛି ବି ନ୍ୟାୟ ମିଳିନି, ତ ଯେହେତୁ ଏମାନେ ଏତେ ପ୍ରକାର ଟର୍ଚର ରୁମର ସବୁ କ୍ରିଏଟ୍ କରୁଛନ୍ତି ସେଥିଯୋଗୁଁ ମୁଁ ବାଧ୍ୟ ହୋଇଛି। ଏଗେନ୍ ମୁଁ ଧାରଣା ଯେତେ ପର୍ଯ୍ୟନ୍ତ ମୋତେ ବି ନ୍ୟାୟ ପାଇନି ହାଇକୋର୍ଟରୁ, ସେକ୍ସନ୍ 9 ଯେଉଁ ଫାଇଲ୍ କରିଛି ସେଇଠାରୁ ବି କିଛି ମୁଁ ନ୍ୟାୟ ଯେତେ ଯାଏଁ ବାହାରିନି ସେତେ ପର୍ଯ୍ୟନ୍ତ ମୁଁ ଏଇ ଫିଲ୍ଡଟା ଛାଡ଼ିକି ଯିବାନି। ନିଶ୍ଚିତ ଆଜ୍ଞା ନ୍ୟାୟ ମିଳିବ, ବିଳମ୍ବ ତ ଆପଣ ଦେଖୁଥିବେ କେତେ 1 ଇୟର୍ ଉପରେ ହେଇଗଲାଣି, କିନ୍ତୁ ମୋତେ କୌଣସି ପ୍ରକାର ନ୍ୟାୟ ମିଳିନି। ଯେହେତୁ ମୁଁ ହାଇକୋର୍ଟ ଉପରେ ଆଜ୍ଞା ମୁଁ ଧ୍ୟାନ ଦେଉଛି କି କେମିତି ମୋତେ ନ୍ୟାୟ ପାଇବି ହେଲେ କି, ଆଉ ସେଥିଯୋଗୁଁ ମୁଁ ଏଇଠି ବସିଛି ଆଜ୍ଞା।